नमस्कार, हार्दिक भाव में स्वागत जनाऊँगी मातृ एकेडमी को। तेबे मातृ एकेडमी तरफ आमर साप्ताहिक आलोचना चली श्री अरविंदों ग्रंथ द फाउंडेशन ऑफ इंडियन कल्चर आम मैंने आलोचना करुं। तार आज आलोचनार द्वितीय पावच आम गहन उपस्थित अच्छा प्रोफेसर भावेश चंद्र साहू, जी कि जड़े अध्यक्ष एवं ओडिया साहित्य सहित विभिन्न साहित्य आउ सबुठारु अधिक श्री अरविंदों साहित्य जे बहुत भल भाव पढ़ी बुझी बुझे पारती से होती आम समस्त प्रिय भावेश भाई। तेबे भावेश भाई को अनेक अनेक स्वागत जनाऊँ मातृ एकेडमी को। प्रणाम भाई, अनेक अनेक स्वागत आपण को। तेबे आलोचना को आगे नवा भाई, आमर आलोचना चली श्री अरविंदों ग्रंथ बाबद तेबे आग को कौन है ताहले भारतर संस्कृतिर आधार विषय रे श्री अरविंद कौन कहते कहवा हुए तो उद्रफंकर जो बहिटी ता संपर्क रे श्री अरविंद चाहिले निज एक प्रबंध लिखिया पे एवं सेथिरे उद्रफंकर भारत संस्कृतिर समर्थन रे से जा किछे कहउछथि से संपर्क रे श्री अरविंद लिखुचंति। आउ से लिखुचंति ए ट्रू हैप्पीनेस इन द वर्ल्ड इज द राइट टेरेस्ट्रियल एम ऑफ मैन। कहिबार कथा जे एही जगत रे जेतेबेले मनुष जन्म ग्रहण करे सेतेबेले से गोटे पार्थिव जीवन को बाचिनि ये पार्थिव जीवन बचे टेरेस्ट्रियल एम तार एक पार्थिव लक्ष्य रही था से लक्ष्य टी है ट्रू हैप्पीनेस यथार्थ सुख लाभ करिबा। भारतीय संस्कृति एक क्षेत्र में प्रादया करि रहिछि। भारतीय संस्कृति रे गोटे केन्द्रीय तत्व भाव में आसी आत्मा आउ मन प्राण शरीर से रही मन प्राण शरीर आत्मा यार रक्षण बेक्षण जोटा को आम कौच मेंटेनेंस आगुड़ जदि आम गोटे सामंजस्य आनी पारिबा नेचुरल हार्मोनी ऑफ स्पिरिट माइंड एंड बॉडी ताहले ए सुख देखो शरीर सुंदर रहले सौंदर्य स्थिति हुए प्राण को रक्षण बेक्षण कले कार्य कले तपस्या कले आसे आम शक्ति एवं मन उपर जदि काम करा जाए ताहले सेथिरे आसुछि आमर एवं आत्मा अंतरात्मा चैत्य जिते काम कर आध्यात्मिक कार्य से आसुचे ये सब कथा मनीष को एक आनंद दिगरे निए यथार्थ सुख दिगरे निए। कौनसी संस्कृति रे जदि मन प्राण शरीर आत्मा भितरे गोटे यथार्थ सामंजस्य सूत्र आविष्कृत हो जाए ताहले सेठी संस्कृतिर मूल्यटि से आधार रे निर्मित हुए। प्रकृत रे मन प्राण शरीर को आधार करी आनंद को संधान करिवार कामटी को जो संस्कृति जिते बेसी करी से संस्कृति सेते बेसी मूल्यवान बोली आम कहीपर। से दृष्टि भारतीय संस्कृति अति मूल्यवान एवं श्री अरविंद प्रत्येक संस्कृति पाई केते बड़ी धारा तैयारी कर principles, ideas, forms,
ओडिया भाषा रे कहवा प्रिंसिपल कहले मूल नीति लिविंग लिविंग वेज ऑफ लिविंग जोटा को आम कहीपर जीवनधारा ताले ये जो चारोटी पद्धति कथा आलोचना करागला कौन करे आमे जो मन प्राण आत्मा शरीर सामंजस्य कथा कहते सामंजस्य को क्रियाशील करे ये चारोटी कथा तेणु जहाँ कहते राइट की ऑफ दि सर्मनी कहपर गोटे एक्सप्रेसिव मोटिव इंग्राजी जहाँ आम कहीपर छु छंदमय प्रकाशधारा यटर सभ्यतार मूल्यायन हुए श्री अरविंद इठी भारतीय सभ्यतार मूल्यायन कला बेले अन्य सभ्यता को मध्य मन पकई से कहते सब सभ्यता यही पद्धति रे पार्थिव जीवन उद्देश्य आनंद लाभ जीवन रे आनंद लाभ ये सब कथा गुड़िक भावती किंतु यूरोपियन कल्चर यूरोपीय संस्कृति प्रमुखतः जड़वादी प्रीडोमिनेंटली मटेरियल पुणी से ग्रीक और रोमान मानकर सम्मिलित संस्कृति कथा कही अतिमात्र प्रीडोमिनेंटली मेंटल एंड इंटेलेक्चुअल अतिमात्रे मानसिक और अतिमात्रे बौद्धिक किंतु जेतेबेले भारतीय संस्कृतिर कथा आसुछि सेतेबेले कहाजाउछि प्रधानतः प्रीडोमिनेंटली भारतीय संस्कृति टी होछि स्पिरिचुअल आध्यात्मिक ताले भारतीय संस्कृतिर गोटे सेंट्रल कन्सेप्ट केंद्रीय तत्व ये केंद्र तत्व टी सब बेले एटर्नल शाश्वत आउ ए जगह आम आत्मा स्पिरिट हियर इन केस इन मैटर इनवॉल्व्ड इन मैटर एंड इमानेंट इन इट तार अर्थ होची ये जो शाश्वत आत्मा जड़ मध्यरे इनकेस्ड होकर रही अर्थात समृद्ध होकर रही भीतर इनवॉल्व होकर रही अर्थात मग्न होकर रही अन्य दृष्टि ये इमानेंट स्थायी भाव में रही आम देखु जो गोटे जड़ भूमि आमर बारंबार गोटे व्यक्ति रिबार्थ हो जन्म पर जन्म से पृथ्वी रे जन्म ग्रहण कर गोटे उद्देश्य जे मनीषटी धीरे धीरे अग्रगति लाभ करिवो एवं दिने से गोटे मनस्वी मनीषे परिणत हो मेंटल मैन आ जड़े मनस्वी मनीष ये कितने चमत्कार कथी जो मैंने साधारण मनीष से मैंने कौन सी आईडियाज भर को जाती ना जदि आइनस्टाइन कि जड़े लेखक टॉलस्टॉय कि जड़े वैज्ञानिक न्यूटन
ଏମାନେ ଧାରଣାର ଜଗତ ଭିତରେ ପ୍ରବେଶ କରିଛନ୍ତି, ସେମାନେ ବହୁ ଭାବରେ ନିଶ୍ଚିତ ଭାବରେ ଧାରଣା ମଧ୍ୟରେ ପ୍ରବେଶ କରୁଥିଲେ। ଜଣେ ମନସ୍ୱୀ ନହେଲେ ସେଇ ୱାର୍ଲଡ ଅଫ୍ ଆଇଡିଆସ ମଧ୍ୟକୁ ଯାଇପାରିବ ନାହିଁ, ବା ରିଲମ୍ ଅଫ୍ କନସିୟସ୍ ମୋରାଲିଟି, ଯାହାକୁ ଧର୍ମ ବୋଲି ଆମେ କହୁଛୁ, ଗୋଟେ ନୈତିକ ସଚେତନ ନୈତିକର ଧର୍ମ କହ। ତେଣୁ ଭାରତୀୟ ସଂସ୍କୃତି ଏଇଭଳି ଜୀବନର ଅଗ୍ରଗତିଟିକୁ ବିଶ୍ୱାସ କରୁଛି। ଏଇ ଯୋଉ ଏଚିଭମେଣ୍ଟ, ଏଇ ଯୋଉ ଉପଲବ୍ଧି, ଏଇ ଯୋଉ ସିଦ୍ଧି, ଏଇଟା ଗୋଟେ ପ୍ରକାରର ଏକ ବିଜୟ। କଣ ବିଜୟ ନା ଭିକ୍ଟ୍ରି ଓଭର ଅନକନସିୟସ ମ୍ୟାଟର, ଯୋଉଟା ଜଡ଼ ହେଇକି ରହିଥିଲା ସେଇଟା ଗୋଟିଏ ଚେତନା ଆଡ଼କୁ ଯାତ୍ରା କରିବା ଫଳରେ ଗୋଟିଏ ପ୍ରକାରର ବିଜୟ ସମ୍ଭବ ହେଉଛି ଏବଂ ତାର ପରିସର ଗୁଡିକ ବୃଦ୍ଧି ହେଉଛି। ଏଇଭଳି ଭାବରେ ତାର ପରିସର ବୃଦ୍ଧି ହେଉ ହେଉ ଦିନେ ସେ ଗୋଟେ ସାତ୍ତ୍ୱିକ ମଣିଷରେ ପରିଣତ ହେବ। ସାତ୍ତ୍ୱିକ ମଣିଷ କହିଲେ ଏହା ବୁଝାଯାଉଛି ଯେ ଗୋଟିଏ ମନର ସେଇଟା ଗୋଟିଏ ଆଧ୍ୟାତ୍ମିକ ଅଂଶ, ସ୍ପିରିଚୁଆଲ ପର୍ସନ୍ ଅଫ୍ ଦି ଭେହିକିଲ୍ ଅଫ୍ ମାଇଣ୍ଡ, ଯୋଉଟା ଗୋଟେ ବ୍ୟକ୍ତିର ମାନସିକ ସତ୍ତାକୁ ଶୁଦ୍ଧ ଆଧ୍ୟାତ୍ମିକ ଚେତନା ଆଡ଼କୁ ନେଇଯାଇପାରେ। ଏଇ ଶୁଦ୍ଧ ଆଧ୍ୟାତ୍ମିକ ଚେତନାଟି ମଣିଷର ମନର ଉର୍ଦ୍ଧ୍ୱରେ ଗୋଟେ ମାନସାତୀତ ଅବସ୍ଥାରେ ବା ମନୋତ୍ତର ହେଇକି ରହିଛି। ଏଇଭଳି ଗୋଟେ ପରିକଳ୍ପନାକୁ ଭାରତୀୟ ସଂସ୍କୃତି ରୂପ ଦେଇଥିବାରୁ ଏ ଭାରତୀୟ ସଂସ୍କୃତି କେବଳ ଏହାର ତାର ସ୍ୱତନ୍ତ୍ରତା ନୁହେଁ, ଏହା ତାର ବୈଶିଷ୍ଟ୍ୟ ଏବଂ ଭାରତୀୟ ସଂସ୍କୃତିର ଏହା ମଧ୍ୟ ଏକ ତାତ୍ପର୍ଯ୍ୟ। ତେଣୁ ଭାରତୀୟ ସଂସ୍କୃତି ଏ ଦୃଷ୍ଟିରୁ ବହୁ ବାଟରେ ବିଲକ୍ଷଣ ସମ୍ପନ୍ନ। ତାପରେ ଆମେ ଯଦି ଦେଖିବା ଭାରତୀୟର ସାମାଜିକ ଜୀବନ, ଭାରତ ଏପରି ଗୋଟିଏ ସଭ୍ୟତା, ସଂସ୍କୃତି, ଧର୍ମ, ଆଧ୍ୟାତ୍ମିକତାର ଭୂମିଟିଏ ଯୋଉଠି ତାର ସାମାଜିକ ଜୀବନ ମଧ୍ୟ ଏହି ତତ୍ତ୍ୱ ଉପରେ ନିର୍ମାଣ ହେଇଛି ଯେ ଯେତେବେଳେ ଆର୍ଯ୍ୟ ଜୀବନ ଆରମ୍ଭ ହେଲା ସେତେବେଳେ ଧର୍ମ ଅର୍ଥ କାମ ପକ୍ଷକୁ ନେଇଛୁ, ଅର୍ଥାତ୍ କିଭଳି ଭାବରେ ଜଣେ ତାର ଏଇ ଭାରତୀୟ ସଂସ୍କୃତିର ଯୋଉ ଦର୍ଶନ ରହିଛି ଭାରତୀୟ ସମାଜରେ ଧର୍ମର ଯେଉଁ ଆସ୍ପୃହା ଗୁଡିକ ରହିଛି ସେ ସେଇ ବାଟରେ କିଭଳି ଭାବରେ ଏକ ଆଧ୍ୟାତ୍ମିକ ଚେତନା ମଧ୍ୟକୁ ଯାଇପାରିବ ଏବଂ ଆଧ୍ୟାତ୍ମିକ ଚେତନାକୁ ଯିବା ପରେ ସେ ତାର ସୁନ୍ଦର ଉପଲବ୍ଧି ଗୁଡିକୁ ହାସଲ କରିପାରିବ ସେଇ କଥାଟି ଭାରତୀୟ ସମାଜ ଦେଖେ। ଏବଂ ସେଇ ଅନୁସାରେ ଭାରତର ସାହିତ୍ୟ, ଯାହାଙ୍କ ଉପରେ ଶ୍ରୀ ଅରବିନ୍ଦ ପୁଣି ଆଲୋଚନା କରିବେ ବ୍ୟାପକ ଭାବରେ, ଭାରତର ଲିଟରେଚର, ଆମେ ଯଦି ଲିଖିତ ସାହିତ୍ୟ କଥା କହିବା, ସେଗୁଡ଼ିକ ସେଇଭଳି ଗୋଟେ ଊର୍ଦ୍ଧ୍ୱଗାମୀ ଦୃଷ୍ଟି ନେଇକି ଗତି କରିଛନ୍ତି। ଭାରତର ସମଗ୍ର ଧର୍ମ, ତାର ବିଧାନ, ଏ ସବୁ ଗୁଡିକ ତାରି ଉପରେ ପର୍ଯ୍ୟବେସିତ ହେଇକି ରହିଛି ଯେ ଆମେ କିଭଳି ଆଧ୍ୟାତ୍ମିକ ଚେତନାକୁ ଯାତ୍ରା କରିବା ଏବଂ ଏଇ ଆଧ୍ୟାତ୍ମିକ ଚେତନା
ଯାତ୍ରା ପରେ କିଭଳି ଭାବରେ ଏକ ଉର୍ଦ୍ଧ ସ୍ତ ଆମେ ଯେଉଁ ଭୂମିରେ ରହିଛୁ ତାଠାରୁ ଆଉ ତାକୁ ଅତିକ୍ରମ କରି ଆଉ ଗୋଟେ ସୁନ୍ଦର ଭୂମିରେ ପହଞ୍ଚିବାର କିଭଳି ଚେଷ୍ଟା କରିପାରିବା। ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ଆମେ ସମସ୍ତେ ଉଠେଇ ପାରିବା ଯେ କଣ ସେଇଟା ନା ଯୋଉ ଭୌତିକ ଉନ୍ନତିର କଥା ସମଗ୍ର ପୃଥିବୀର ଅନେକ ଲୋକ କଥା ହୁଅନ୍ତି। ମନେ କରନ୍ତୁ ଜଣକ ମୋର ଭୌତିକ ଭାବରେ ଆମେ ଉନ୍ନତି କରିବା ମେଟେରିଆଲି, ମୁଁ ଜଣେ ବହୁତ ବଡ ଧନୀ ଲୋକରେ ପରିଣତ କ୍ୟାରିୟର ସକ୍ସେସ ମନି ଯାହା ଆମେ କହିପାରିବା। ଆଜ୍ଞା, ସେଠି ଭାରତୀୟ ଦର୍ଶନକୁ ସ୍ୱୀକାର କରୁଛି, ତା ଯଦି ନଥାନ୍ତା ତାହେଲେ ଆମେ ଯେତେବେଳେ ପୁରୁଷାର୍ଥର କଥା କହିଥିଲେ, ଧର୍ମ ଅର୍ଥ କାମ ମୁଖ୍ୟ, ତାହେଲେ ଆମେ ଅର୍ଥର କଥା କହିନଥାନ୍ତେ, କାମର କଥା ବି କହିନଥାନ୍ତେ, କେବଳ ମୋକ୍ଷ ଆଉ ଧର୍ମରେ ଚାଲି ଯାଇଥାନ୍ତେ। ତେଣୁ ଭାରତୀୟ ସଂସ୍କୃତିରେ ପ୍ରଗତିକୁ ସ୍ୱୀକାର କରାଯାଉଛି, ପ୍ରୋଗ୍ରେସ୍ ସି ଆଡମିଟ୍ସ। ତାମାନେ ଆମର ଯୁବ ସମାଜ ସେମାନେ ନିଜର ଚାକିରି ପାଇଁ ପ୍ରସ୍ତୁତ ହେଇପାରିବେ, ଚାକିରି ବି କରିପାରିବେ, ଚାକିରି ଭଲ ଭାବରେ ସେମାନେ ବି କରିପାରିବେ, ଆଉ ତାର ବି ଆଧ୍ୟାତ୍ମିକତାଟା ଆଧାର ହବ। ତାହେଲେ ଏଭଳି କିଛି କଥା କି ଭାଇ? ତାହେଲେ ନିଶ୍ଚୟ, କାରଣ ଦେଖନ୍ତୁ ଯେତେବେଳେ ଶାସ୍ତ୍ର ମାନଙ୍କରେ, ଭାରତୀୟ ଶାସ୍ତ୍ର ମାନଙ୍କରେ କୁହାଯାଇଥିଲା ଯେ ଆମେ ଅର୍ଥ ଯୋଉ ଉପାର୍ଜନ କରିବା, ଅର୍ଥ ଉପାର୍ଜନ କରିବା ମନା ନାହିଁ, ରାଜା ହେବାରେ ମନା ନାହିଁ, କୌଣସି ଉଚ୍ଚ ପଦପଦବୀକୁ ଯିବାରେ ମନା ନାହିଁ, କିନ୍ତୁ ଆମେ ଗଲା ପରେ ସେଠି କ'ଣ କରିବା? ଯେ ଜଣେ ବ୍ୟକ୍ତି ତାର ଜୀବନର ଯୋଉଟା ମୂଳ ତତ୍ତ୍ୱ ତାହା ମଧ୍ୟକୁ ଯିବ, ମୂଳ ପ୍ରଗତି ମଧ୍ୟକୁ। ମୂଳ ପ୍ରଗତିଟି ଭାରତୀୟ ସଂସ୍କୃତି ସବୁ ସମୟରେ ସ୍ୱୀକାର କରିଛି, ସେଟା ହଉଛି ସ୍ପିରିଚୁଆଲ ପ୍ରୋଗ୍ରେସ୍। ଜଣେ ବହୁତ ଧନୀ ଲୋକ ହେଇଗଲା, ଆମେ ରାବଣର କଥା କହିଛନ୍ତି, କଂସର କଥା କହିଛନ୍ତି, ଦୁର୍ଯ୍ୟୋଧନଙ୍କର କଥା କହିଛନ୍ତି, ସେମାନେ କଣ ଧନୀ ଲୋକ ନଥିଲେ? କିନ୍ତୁ ସେମାନେ ଆଧ୍ୟାତ୍ମିକ ତା ମଧ୍ୟକୁ ଯାଇନଥିଲେ। ତେଣୁ ପୃଥିବୀର ଇତିହାସରେ ଭାରତ ଗୋଟେ ଜାତି ଯେତେବେଳେ ସେ କୌଣସି ଔଦ୍ଧତ୍ୟ, କୌଣସି ଗର୍ବ, କୌଣସି ଅହଂକାର, କୌଣସି ଅଜ୍ଞାନତା ଏହାକୁ ସ୍ୱୀକାର କରେ ନାହିଁ, ବରଂ ଆମେ କିଭଳି ଭାବେ ଗୋଟେ ବିନୋଭାଲେଣ୍ଟ, ଗୋଟେ ଖୁବ୍ ଭଲ ବିନମ୍ର ସୁନ୍ଦର ଦିବ୍ୟ ମଣିଷରେ ପରିଣତ ହେଇପାରିବା, ତାର ସୂତ୍ର ଭାରତୀୟ ସମାଜ ଦେଇଛି। ଭାରତୀୟ ସଂସ୍କୃତି ସବୁ ପ୍ରଗତିରେ ବିଶ୍ୱାସ କରେ, କିନ୍ତୁ ମୁଖ୍ୟତଃ ପ୍ରିଡୋମିନେଣ୍ଟଲି ଆମେ ସ୍ପିରିଚୁଆଲ ପ୍ରୋଗ୍ରେସ କଥା ବିଶ୍ୱାସ କରୁଛୁ। ଆଉ ଗୋଟେ କଥା ଉଲ୍ଲେଖ କରିବା ବେଶୀ ଜରୁରୀ ହବ, ଆମ ପିଲାମାନେ ଚାକିରି କରିବେ, ପାଠ ପଢିବେ, ବହୁତ ଗବେଷଣା କରିବେ, ଜଣେ ବଡ଼ ବୈଜ୍ଞାନିକ ହେବେ, ବଡ଼ ସାହିତ୍ୟିକ ହେବେ, ବଡ଼ ଚିତ୍ରକର ହେବେ, ଏଗୁଡ଼ିକ ସବୁ ବାହ୍ୟ ଉପଲବ୍ଧି, ସେଥିରେ ଆମକୁ ବି ମନା ନାହିଁ, କିନ୍ତୁ ସେମାନେ ଅଧିକ ପ୍ରସ୍ପରସ୍, ଅଧିକ ବିତ୍ତଶାଳୀ ହେବେ, ଅଧିକ ସମୃଦ୍ଧଶାଳୀ ହେବେ, ଅଧିକ ଭାବରେ ଅର୍ଥଟିକୁ ନିଜ ପାଖରେ ରଖିବେ। ଆମେ ଯଦି ମାଆଙ୍କର ଯୋଉ ଆଲୋଚନା ଗୁଡିକ ରହିଛି ଅର୍ଥ ଉପରେ, ବିଶେଷତଃ ଶ୍ରୀ ଅରବିନ୍ଦଙ୍କର ମା ବହିରେ ଯୋଉ ଫୋର୍ଥ ଚାପ୍ଟର ରହିଛି ଅର୍ଥ ଉପରେ, ସେଇଠି ଏ କଥା ଗୁଡିକ ସ୍ପଷ୍ଟ ହେଇଯାଉ ନାହିଁ କି ଯେ ଅର୍ଥ ଆଜି କିଛି ଅଦିବ୍ୟ ଶକ୍ତିଙ୍କ ହାତରେ ରହିଛି, ସେମାନେ ତାର ସୁପରିଚାଳନା କରୁନାହାନ୍ତି। ତେଣୁ ଆମେ ଯେତେବେଳେ ମାଙ୍କର ଯୋଉମାନେ ହେବେ ବା ଯୋଉମାନେ ଆଧ୍ୟାତ୍ମିକ ଜୀବନ ଯାପନ କରିବେ, ସେମାନେ ଯଦି ଅର୍ଥର ପରିଚାଳନା କରନ୍ତି ତାହେଲେ ସେଗୁଡିକ ବେଶୀ ଭଲ କାମରେ ଆସିପାରିବ, ସମାଜର ବହୁ ମଙ୍ଗଳ ସାଧନ କରିପାରିବ, କାରଣ ଅର୍ଥ ମଧ୍ୟ ଏକ ଦିବ୍ୟ ଶକ୍ତି। ତେଣୁ ସେଇଭଳି ଗୋଟେ ବିଶୁଦ୍ଧ ଅଧ୍ୟାତ୍ମ ଚେତନା ଆମ ସମସ୍ତଙ୍କ ମଧ୍ୟକୁ ଆସିବ ଯେତେବେଳେ ଆମେ ଯୋଉ ଆମ ପ୍ରାଣ ମନ ଶରୀରର ପରିଚାଳନା କରିପାରିବା। ଆପଣ ସେ କଥାଟା ମୂଳରୁ କୁହାଯାଇଛି ଯେ ଆଜିର ପିଲାମାନେ ତାଙ୍କ ସମସ୍ୟାଟା ବି ଆମେ ଆଲୋଚନା କରିବା ଉଚିତ, ସେମାନେ ତାଙ୍କ ଶରୀରର ପରିଚାଳନା କରୁଛନ୍ତି କି ନାହିଁ ସେମାନେ ତାର ଉତ୍ତର ଦେଇପାରିବେ, ତାଙ୍କ ପ୍ରାଣର ତାଙ୍କ ମନର ସୁପରିଚାଳନା କରୁଛନ୍ତି କି ନାହିଁ ତାର ଉତ୍ତର ସେମାନେ ଦେଇପାରିବେ।
ଭାରତୀୟ ସଂସ୍କୃତି ଏଇ କଥା ଶିଖଉଛି ଯେ ଆମେ ମନ ପ୍ରାଣ ଶରୀର ଆତ୍ମା ଏ ସବୁ ଗୁଡିକର ରକ୍ଷଣାବେକ୍ଷଣ କରିବା, ସବୁ ଗୁଡିକର ସୁପରିଚାଳନା କରିବା, ସବୁ ଗୁଡିକୁ ଗୋଟେ ସୌସମ୍ୟ ଭିତରକୁ ଆଣିବା, ହାରମୋନି ଭିତରକୁ। ଏଇଟା ହଉଛି ଆଧ୍ୟାତ୍ମିକତା, ଆଧ୍ୟାତ୍ମିକତାର ମୂଳ କଥା। ଏବଂ ଏହାରି ମଧ୍ୟରେ ଆମର ସୁଖଟି ନିହିତ ରହିଛି। ତେଣୁ ଜଣେ ବଡ଼ ଚାକିରି କରୁଛି, ଅଥଚ ତା ଦେହ ଖରାପ, ତା ମନ ଖରାପ, ତାର ପ୍ରାଣରେ ବହୁତ ପୀଡ଼ା ଅଛି, ସେଗୁଡ଼ିକ ତାର କ'ଣ କାମରେ ଆସୁଛି? ଆସୁନି ନା। ତେଣୁ ସିଏ ସବୁ ଦିଗରୁ ଶକ୍ତିଶାଳୀ ହେବ, କିନ୍ତୁ ସମାନ ଭାବରେ ବା ଆନୁପାତିକ ଭାବରେ ମଧ୍ୟ ଆଧ୍ୟାତ୍ମିକ ଶକ୍ତି ଓ ଆଧ୍ୟାତ୍ମିକ ସତ୍ୟର ସେ ନିକଟବର୍ତ୍ତୀ ହେବ। ଏଇଟା ବେଶୀ ଜରୁରୀ ଗୋଟେ ମଣିଷ ପାଇଁ। ଭାରତୀୟ ସମାଜ ଏହିଭଳି କିଛି କଥା କହିଛି, ଯୋଉଟା ଆମ ଶାସ୍ତ୍ରରେ ପଞ୍ଚକୋଷ କୁହାହଉଛି, ସେଇ ପଞ୍ଚକୋଷ ଯାକ ଭିତରେ ସମନ୍ୱୟତା ମାନେ ରହିବା ସମସ୍ତଙ୍କର ନିହାତି ଦରକାର। ଗୋଟେ ଆଦର୍ଶ ଭାବଧାରା ପ୍ରତ୍ୟେକ ଭାରତୀୟ ବା ବିଶେଷ କରି ଭାରତୀୟ ସଂସ୍କୃତିକୁ ଭଲ ପାଉଥିବା ମଣିଷ ମାନଙ୍କ ଭିତରେ ରହିବ। ଏଇ ଯୋଉ ଆଦର୍ଶ ଭାବଧାରା ସେଇଟା ଗୋଟେ ଭାରତୀୟ ଜୀବନଧାରା ଉପରେ ପ୍ରତିଷ୍ଠିତ, ଫାଉଣ୍ଡିଂ ଅଫ୍ ଲାଇଫ୍ ଅପନ୍ ଦି ଏକ୍ଜଲ୍ଟେଡ୍ କନ୍ସେପ୍ସନ୍। ଏଇ ଏକ୍ଜଲ୍ଟେଡ୍ କନ୍ସେପ୍ସନ୍ ହେଲା, ଏକ୍ଜଲ୍ଟେଡ୍ ମାନେ ଯୋଉଟା ଏବମେନ୍ସି, ମଣିଷ ସୁଲଭ ନୁହେଁ, ମଣିଷ ଠାରୁ ଆଉ ଟିକେ ଉଚ୍ଚତର, ଆମେ ମନେ କରନ୍ତୁ ଦେବସୁଲଭ ବି କହିବା। ଦେବସୁଲଭ ତତ୍ତ୍ୱ ହେଲା ଗୋଟିଏ ଅଧ୍ୟାତ୍ମ ଓ ଶାଶ୍ୱତ ଅଭିମୁଖୀ ହେବା, ସ୍ପିରିଚୁଆଲ ଆଣ୍ଡ ଏଟର୍ନାଲ, ଏଇଭଳି ଗୋଟେ ଅର୍ଜ ଜଣେ ମଣିଷର ରହିବ। ଏଇଟା ହିଁ ତା ଜୀବନର ମୂଲ୍ୟ ଏବଂ ତା ସଭ୍ୟତାର ମୂଲ୍ୟକୁ ମଧ୍ୟ ନିରୂପଣ କରିବ। ଆଜି ଅଛି, ଆଜି ଜଣେ ଭାରତୀୟ ଲୋକଙ୍କୁ ଦେଖିଲେ ବିଦେଶରେ ତାଙ୍କୁ ଦାର୍ଶନିକ ଭାବରେ ଅଭିହିତ କରାଯାଉଛି, କାରଣ ସେମାନେ ଜାଣୁଛନ୍ତି ଏମାନେ ଧର୍ମର ଭୂମିରୁ ଆସିଛନ୍ତି। ଯଦିଓ ମାନେ ଆମେ ଅଲଗା ପ୍ରକାର ବ୍ୟବହାର କରିପାରୁ, କିନ୍ତୁ ସାଧାରଣତଃ ଭାରତୀୟ ମଣିଷ ମାନଙ୍କ ପ୍ରତି ଅନେକ ଲୋକଙ୍କର ଏଇଭଳି ଧାରଣା ରହିଛି ଯେ ଏମାନେ କିଛି ନହେଲେ ଆଧ୍ୟାତ୍ମିକତାର ସର୍ବନିମ୍ନ କଥା ଗୁଡିକ ଜାଣନ୍ତି। ସେଥିପାଇଁ ଅତି ସୁନ୍ଦର ଭାବରେ ଉଡ୍ରଫ ଏ କଥାଟି ଲେଖୁଛନ୍ତି ଯେ ୱିଥ୍ ହ୍ୱାଟ ଏଭର ହ୍ୟୁମାନ ସଟ୍ କମିଂସ୍ ଟୁ ଦିସ୍ ହାଏଷ୍ଟ ଆଇଡିଆଲ ଦ୍ୟାଟ୍ ହାଜ୍ ମେଡ୍ ହାର ପିପୁଲ ଏ ନେସନ୍ ଏ ପାର୍ଟ ଇନ୍ ଦ ହ୍ୟୁମାନ ୱାର୍ଲ୍ଡ। ଆମର ମାନବ ଜାତିର ଯାବତୀୟ ତ୍ରୁଟି ବିଚ୍ୟୁତି ସତ୍ତ୍ୱେ ଆମେ ଦେଖୁଛୁ ଭାରତବର୍ଷର ଯୋଉ ସର୍ବୋଚ୍ଚ ଆଦର୍ଶ ରହିଛି ସେଇଟା ହଉଛି ତାର ଆଧ୍ୟାତ୍ମିକତା, ତାହା ପ୍ରତି ମଣିଷ ମାନଙ୍କର ଏକ ବିଶ୍ୱସ୍ତତା ରହିଛି। ଏଇ କଥାଟି ମାନବ ଜଗତରେ ଭାରତକୁ ଏକ ବିଶିଷ୍ଟ ଜାତି ରୂପେ ଗଢ଼ି ତୋଳିଛି। ଆଜି ମଧ୍ୟ ଭାରତୀୟ ଜନଜୀବନର ଏକ ବିଶେଷତ୍ୱ ରହିଛି ଏବଂ ତାକୁ ପୃଥିବୀର ଲୋକମାନେ ଆଦର କରୁଛନ୍ତି। ଏଇଭଳି ଆମେ ଦେଖିବା ବହୁତ କଲଚର ରହିଛି ପୃଥିବୀରେ। ପୃଥିବୀରେ କ'ଣ କଲଚରର ଅଭାବ ଅଛି? ଡିଫରେଣ୍ଟ କଲଚର, ଡିଫରେଣ୍ଟ କନ୍ସେପ୍ସନ୍, ଏପରିକି ପରସ୍ପରକୁ ବିରୋଧ କରୁଥିବା ତଥ୍ୟ ଗୁଡିକ ବି ରହିଛି। ଭାରତବର୍ଷରେ ଯଦି ଆମେ ଚାର୍ବାକଙ୍କ ଦର୍ଶନକୁ ଦେଖିବା, ଯୋଉଟା ଗୋଟେ ଭାରି ଶକ୍ତିଶାଳୀ ଦର୍ଶନ ଏବଂ ଅନେକ ଲୋକ ତାକୁ ଗ୍ରହଣ ବି କରନ୍ତି, ତାହାର ବି ଗୋଟେ ତତ୍ତ୍ୱ ରହିଛି। ଏବଂ ଆମେ ପ୍ରତ୍ୟେକ ଦର୍ଶନକୁ, ପ୍ରତ୍ୟେକ ସଂସ୍କୃତିକୁ ଗ୍ରହଣ କଲାବେଳେ ଏଇ ଯୋଉ କନ୍ସେପ୍ସନ୍ସ, ତାର ଯୋଉ ତତ୍ତ୍ୱଟିକୁ ଆମେ ଗ୍ରହଣ କରୁଛୁ, ଏଇ ବାଟରେ ଗୋଟେ ଜଡ଼ ଜଗତରେ ଗୋଟେ ନିୟମ ଅଛି। ସେ ନିୟମଟି କ'ଣ ନା,
ଯୋଉଟା କୁ କୁହାଯାଉଛି ଏକ୍ଜିଷ୍ଟେନ୍ସ ଇନ୍ ଦ ମେଟେରିଆଲ ୟୁନିଭର୍ସ, ସେଟା ତାର ପ୍ରଥମ ନିୟମଟି ହେଉଛି ଲ ଅଫ୍ ଷ୍ଟ୍ରଗଲ। ଲ ଅଫ୍ ଷ୍ଟ୍ରଗଲ କଣ ହବ, ଗୋଟେ ଗଛ ଆଉ ଗୋଟେ ଗଛ ସେମାନେ ପରସ୍ପର ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, କାହିଁ କରୁଛନ୍ତି, ଆଲୋକ ପାଇବା ପାଇଁ, ସ୍ୱଚ୍ଛନ୍ଦରେ ବଢିବା ପାଇଁ। ସେଇଭଳି ଆମେ ଯୋଉ ମାନବ ଜାତି ଭିତରେ ରହିଛୁ ସେଇଠି ବହୁତ ସୁସ୍ଥ ପ୍ରତିଯୋଗିତା ହେଲ୍ଦି କମ୍ପିଟିସନ ବି ରହିଛି, ବହୁତ ଅନହେଲ୍ଦି କମ୍ପିଟିସନ ଗୁଡିକ ବି ରହିଛି। କାହିଁକି ବ୍ୟକ୍ତି ଓ ବ୍ୟକ୍ତି ମଧ୍ୟରେ ବିପରୀତ ମନୋଭାବ ସବୁ ରହିଛି, ଅପୋଜିଟ୍ ମୋଟିଭ୍ସ, ବିପରୀତ ପ୍ରେରଣା ଗୁଡିକ ରହିଛି। ଏଇଠି ଆଉ ଗୋଟେ କଥା ସ୍ପଷ୍ଟ କରିଦିଆଯାଉଛି ଯେ ଭେରିଂ କଲଚର୍ସ ଆର୍ ବାଉଣ୍ଡ ଟୁ କମ୍ ଇନ୍ ଟୁ କନ୍ଫ୍ଲିକ୍ଟ। ଆମେ ଏଇ ଆଲୋଚନାର ଆରମ୍ଭରେ ଗୋଟେ କଥାକୁ ମନେ ପକାନ୍ତୁ, ଗୋଟେ କଥା କହିଥିଲେ ଯେ ୟୁରୋପୀୟ ସଂସ୍କୃତି ହେଲା ମେଟେରିଆଲିଷ୍ଟିକ, ଆଉ ଯୋଉଟା ଗ୍ରୀକ୍ ଓ ରୋମାନ ମାନଙ୍କର ସମ୍ମିଳିତ ସଂସ୍କୃତି ସେଟା ଅତିମାତ୍ରାରେ ବୌଦ୍ଧିକ। ଭାରତୀୟ ସଂସ୍କୃତି ମୁଖ୍ୟତଃ ଆଧ୍ୟାତ୍ମିକ। ତାହେଲେ ଯଦି ସଂସ୍କୃତି ଗୁଡିକର ବିଚାରଧାରା ତାର ତତ୍ତ୍ୱ ଭିନ୍ନ ଭିନ୍ନ ହବ, ସେମାନେ ପରସ୍ପର ସହିତ ସଂଘର୍ଷ ମଧ୍ୟକୁ ଆସିବାଟା ସ୍ୱାଭାବିକ, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଭେରିଂ କଲଚର୍ସ ଆର୍ ବାଉଣ୍ଡ ଟୁ କମ୍ ଇନ୍ ଟୁ କନ୍ଫ୍ଲିକ୍ଟ। ଆଉ ଏଇ ପ୍ରକୃତିରେ ଗୋଟେ ନିୟମ ଅଛି, ସେ ନିୟମ ହେଲା ଆପଣ ଯାହା ସହିତ ସଂଘର୍ଷ କରନ୍ତି ସେ ତାକୁ ଆପଣ ଅପୋଜିଟ୍ ମାନୁଛନ୍ତି। ମାନେ ଯିଏ ଆପଣଙ୍କ ସମ୍ମୁଖରେ ଗୋଟେ ପ୍ରତୀକ ପ୍ରତ୍ୟୟ ନେଇକି ଛିଡ଼ା ହେଇଛି, ତ ସେଇ ଯୋଉ ଯିଏ ଆପଣଙ୍କର ବିରୋଧ କରୁଛି ବା ଆପଣଙ୍କ ବିରୋଧରେ ବିପରୀତ ଭାବରେ ଛିଡ଼ା ହେଇଛି ବିପରୀତ କୋଟିରେ, ଆମେ ତାକୁ ଚେଷ୍ଟା କରୁ ଟୁ ଡିଷ୍ଟ୍ରୟ ଆସିମିଲେଟ୍ ଆଣ୍ଡ ରିପ୍ଲେସ୍ ଅଲ୍ ଡିସ୍ପାରେଟ୍ସ ଅର୍ ଅପୋଜିଟ୍ସ। ଆମର ଯେତେ ବିରୋଧୀ ଅଛନ୍ତି ଆମେ ସେମାନଙ୍କୁ ନଷ୍ଟଭ୍ରଷ୍ଟ କରିବାକୁ ଚାହୁଁ, ସେମାନଙ୍କୁ ଆତ୍ମସାତ କରିଦେବାକୁ ବି ଚାହୁଁ, ଆଉ ଦରକାର ପଡ଼ିଲେ ଆମେ ତାଙ୍କ ଜାଗାରେ ଆମ ସଂସ୍କୃତିଟାକୁ ନେଇ ଛିଡ଼ା କରିବାକୁ ଚାହୁଁ। ଯଦିଓ ଏକଥା ସମସ୍ତେ ଜାଣନ୍ତି ଭାରତୀୟ ସଂସ୍କୃତି ସେଭଳି ଭାବରେ ଅନ୍ୟ ସଂସ୍କୃତିକୁ ନଷ୍ଟଭ୍ରଷ୍ଟ କରିବାର ବା ଆତ୍ମସାତ କରିବାର ବା ତାଙ୍କ ସ୍ଥାନରେ ନିଜ ସଂସ୍କୃତିକୁ ନେଇ ସଂସ୍ଥାପନ କରିବାର କୌଣସି ଉଦାହରଣ ନାହିଁ। କିନ୍ତୁ କନ୍ଫ୍ଲିକ୍ଟ ସଂଘର୍ଷ ଆପଣ ଗୋଟେ ଆଦର୍ଶ ମାନିବେ ନାହିଁ ଯେ ହଁ ଏଇଟା ଗୋଟେ ଭଲ କଥାଟେ ହେଉଛି, କାହିଁକି ନା ଏହାଦ୍ୱାରା ସଂସ୍କୃତି ଗୁଡିକ ଫ୍ରିଲି ମୁକ୍ତ ଭାବରେ ବଢି ଉଠନ୍ତି ନାହିଁ। ଗୋଟେ ବିରୋଧ ଯେତେବେଳେ ହବ ଆମେ ଖୁବ ସୁନ୍ଦର ଭାବରେ ବଢି ଉଠିପାରିବା ନାହିଁ, ସେଠି ନିଶ୍ଚିତ ଭାବରେ ଘୃଣା ରହିବ, ହାଟ୍ରେଡ୍ ମିସଅଣ୍ଡରଷ୍ଟାଣ୍ଡିଂ ରହିବ, ଭୁଲ ବୁଝାମଣା ଗୁଡିକ ରହିବ, ଏଗ୍ରେସନ ରହିବ, ଗୋଟେ ଆକ୍ରମଣକାରୀର ମନୋଭାବ ରହିବ। ତେଣୁ ଏଗୁଡ଼ିକ ଆମର ଯୋଉ ସେନ୍ସ ଅଫ୍ ୟୁନିଟିକୁ ଆମର ଏକାତ୍ମର ଯୋଉ ଭାବନାକୁ ବହୁ ଭାବରେ ବ୍ୟାହତ କରିବ ଏବଂ ଆମ ସମସ୍ତଙ୍କର ଯୋଉ ମୋଟିଭ୍ ଲକ୍ଷ୍ୟ ପ୍ରେରଣା ଏସବୁ ଗୋଟେ ଭିନ୍ନ ଭିନ୍ନ ହେଇଉଠିବ। ତେଣୁ ଏଇ ଯୋଉ ସଂଘର୍ଷର ତତ୍ତ୍ୱଟି ଯେତେ ପର୍ଯ୍ୟନ୍ତ ଚାଲିବ ଆମେ ଦେଖିବା ଇଏ ଗୋଟେ ବଡ଼ ମାନେ ଘାତକ ବା ଗୋଟିଏ କ୍ଷତିକାରକ ପରିସ୍ଥିତି
ଯେତେବେଳେ କୌଣସି କଲଚର ନିଜସ୍ୱ ଭାବରେ ସ୍ୱତନ୍ତ୍ର ଭାବରେ ବଞ୍ଚି ରହିବାର ଆଭିମୁଖ୍ୟଟିକୁ ଛାଡ଼ି ଦିଏ, ସେତେବେଳେ ଏଇ ସଭ୍ୟତା ଏକ ପ୍ରକାର ତାକୁ ଅନ୍ୟମାନେ ଗିଲି ପଡ଼ିଥାନ୍ତି ସବୁ। ଆଉ ଯଦି ସଭ୍ୟତାଟି ଆତ୍ମରକ୍ଷା କରେ ନାହିଁ, ସେତେବେଳେ ମଧ୍ୟ ଏଇ ପରିସ୍ଥିତି ତିଆରି ହେଇପାରେ। ଯୋଉ ଜାତି ଆତ୍ମରକ୍ଷା କରେ ନାହିଁ, ସିଏ ତାର ଆତ୍ମିକ ଦିଗଟିକୁ ହରାଇ ବସେ ଏବଂ ଶେଷରେ ବିଲୁପ୍ତ ପ୍ରାୟ ହୋଇଯିବାର ଅନେକ ଉଦାହରଣ ରହିଛି। ଯଦିଓ ଏଇ କଥାଟି ଭାରତୀୟ ସଂସ୍କୃତି ପାଇଁ ଲାଗୁ ନୁହେଁ, ଭାରତ ସଂସ୍କୃତି ସମ୍ପର୍କରେ ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରତ୍ୟେକ ଜାତି ଗୋଟେ ଗୋଟେ ଶକ୍ତି, ସମସ୍ତଙ୍କ ଭିତରେ ମନୁଷ୍ୟର ଗୋଟେ ଇଭଲଭିଂ ସ୍ପିରିଟ ଅଫ ହ୍ୟୁମାନିଟି ରହିଛି। ମନୁଷ୍ୟର ନିଜସ୍ୱ ଗୋଟିଏ ଶକ୍ତି ଯୋଉଟା ଗୋଟିଏ ଆଧ୍ୟାତ୍ମିକ ତତ୍ତ୍ୱର ଏକ ବିରାଟ ଆଧ୍ୟାତ୍ମିକ ତତ୍ତ୍ୱର ଜୀବନୀ ଶକ୍ତି, ଲିଭିଂ ଏନର୍ଜି। ତେଣୁ ଭାରତ ଗୋଟେ ମୂଲ୍ୟକୁ ନେଇ ବଞ୍ଚିଛି ଏବଂ ଭାରତର ସେ ମୂଲ୍ୟଟି ଅନେକ ସମୟରେ ଗୋଟିଏ ଅମରତ୍ୱକୁ, ଇମୋର୍ଟାଲ ନେସନ୍ସ, ଯୋଉ ଜାତି ଅମର ହେଇ ରହିଛି ଏଇ ସବୁ ସଂଘର୍ଷ ଭିତରେ, ଏଇ ସବୁ ଅସୁବିଧା ଗୁଡିକ ଭିତରେ ବି ସିଏ ମରିପାରି ନାହିଁ ବା ହଜି ଯାଇ ନାହିଁ, ତାର ସୁରକ୍ଷା ଆଉ ଗୋଟେ ପ୍ରକାର ହେଇଛି। ସେଇ କଥାଟିକୁ ଆମକୁ ସୁଝାଉଛନ୍ତି, ସେ କହୁଛନ୍ତି ଏଇଟା ଗୋଟେ ବଡ ସିକ୍ରେଟ ଯେ ଭାରତୀୟ ସଂସ୍କୃତି ବହୁ ଆକ୍ରମଣର, ବହୁ ବିରୋଧର ସମ୍ମୁଖୀନ ହେଇଛି, କିନ୍ତୁ ଇଏ ଗୋଟେ ବଡ ରହସ୍ୟମୟ କଥା, ଆଶ୍ଚର୍ଯ୍ୟମୟ କଥା ଯେ ଭାରତର ଯୋଉ ସଂସ୍କୃତିଟି ଏବେ ମଧ୍ୟ ତିଷ୍ଠି ରହିଛି ଏବଂ ନିଜକୁ ଆଉ ଥରେ ପୁନଃସଂସ୍ଥାପିତ କରିବାର ସବୁବେଳେ ପ୍ରୟାସରତ ରହିଛି। ତେଣୁ ଆମେ ଯୋଉ ପ୍ରଥମେ ଆଲୋଚନାଟି ଆରମ୍ଭ କଲାବେଳେ କହିଥିଲେ ଯେ ଭାରତୀୟ ସଂସ୍କୃତି ମାନବ ଜାତିର ଅସ୍ତିତ୍ୱ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଭାରତୀୟ ସଂସ୍କୃତି ରହିବ ନାହିଁ ତାହେଲେ ମାନବ ଜାତିର ଅସ୍ତିତ୍ୱ ବିପଦ ମଧ୍ୟକୁ ଠେଲି ହେଇଯିବ। ତେଣୁ ସେଇ ଦୃଷ୍ଟିକୋଣରୁ ଭାରତବର୍ଷର ଯେଉଁ ମହତ୍ଵ ଆଉ ତା ସଂସ୍କୃତିର ଯେଉଁ ଗୁରୁତ୍ୱ, ସେ ବିଷୟରେ ଆମେ ଆଜି ଆଲୋଚନା କଲେ। ତାହେଲେ ଆଜିର ଆଲୋଚନାର କନକ୍ଲୁଜନ ଭାବରେ ଆମେ କ'ଣ କହିବା, ଗୋଟିଏ ଧାଡ଼ିରେ ପୁରା ଯଦି ଆଲୋଚନାକୁ ଆମେ କନକ୍ଲୁଡ଼ କରିବା ତାହେଲେ କ'ଣ ହେଇପାରିବ ଭାଇ? ଭାରତୀୟ ସଂସ୍କୃତି ଏକ ଆଧ୍ୟାତ୍ମିକ ସଂସ୍କୃତି ଏବଂ ଆଧ୍ୟାତ୍ମିକ ସଂସ୍କୃତିର ଅର୍ଥ ହେଉଛି ଆମ ଅସ୍ତିତ୍ୱର ଉତ୍ତର, ଅର୍ଥାତ୍ ଆମେ ଆନନ୍ଦ ଆଡ଼କୁ ଯାତ୍ରା କରିବାର ଏକ ଯଥାର୍ଥ ମାର୍ଗକୁ ଖୋଜି ପାଇଛନ୍ତି ଏବଂ ସେଥିପାଇଁ ଏଇ ଜାତିର ସଂସ୍କୃତିଟି ଆଜି ସମସ୍ତଙ୍କ ପାଇଁ ଅତ୍ୟନ୍ତ ତାତ୍ପର୍ଯ୍ୟ ରଖୁଛି, ଅତି ଗୁରୁତ୍ୱ ରଖୁଛି। ଏଇ ଯୋଉ ମଣିଷକୁ ଗୋଟେ ଆଧ୍ୟାତ୍ମିକ ଉତ୍ତରଣ ପଥରେ ନେଇ ତାକୁ ଆନନ୍ଦ ଅଭିମୁଖରେ ଯାତ୍ରା କରିବାର ଏହି ସିଦ୍ଧାନ୍ତ ବା ଏଇ ତତ୍ତ୍ୱଟି ଅତ୍ୟନ୍ତ
ସୁନ୍ଦର ଏବଂ ଅତୁଳନୀୟ ହୋଇ ରହିଛି। ବହୁତ ବହୁତ ସୁନ୍ଦର କଥା। ବାସ୍ତବରେ ଆନନ୍ଦ ହେଉଛି ଏ ସଂସାରର ମୂଳ, ସବୁକିଛି ଆନନ୍ଦର ହିଁ ସୃଷ୍ଟି। ତେବେ ଆମ ଜୀବନରେ ସବୁକିଛି ସେ ଆନନ୍ଦ ଯୋଗୁଁ ହିଁ ସାଧିତ ହେଉ। ଆମେ ହୁଏତ ବର୍ତ୍ତମାନ କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ଅଥବା କୌଣସି ଚାକିରି କରୁଛନ୍ତି, କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ କିଛି ବି ହେଇପାରେ, କିନ୍ତୁ ଆମର ପ୍ରତ୍ୟେକ କାର୍ଯ୍ୟ ଆମେ ଯାହା ବି କରୁଛେ ସେଇଥିରେ ସେ ପରମ ଆନନ୍ଦର ଝଲକ ରହିବା ଦରକାର। ତାହେଲେ ହିଁ ଆମେ ଭାରତୀୟ ସଂସ୍କୃତିକୁ କିଛି ବୁଝିଛେ ବୋଲି ବୋଧେ କହିପାରିବା, ଯାହା ମୁଁ ହାରାହାରି ଭାବରେ ଭାଇଙ୍କ କଥାରୁ ହୃଦୟଙ୍ଗମ କଲି। ଠିକ୍ ନା ଭାଇ? ତେବେ ଆଜ୍ଞା, ତେବେ ଆଲୋଚନାକୁ ଆଜି ଏତିକିରେ ରଖିବା। ଆମର ଯେଉଁମାନେ ଦର୍ଶକ ଅଛନ୍ତି ସେମାନଙ୍କୁ ମଧ୍ୟ ଆଲୋଚନା ବହୁତ ଭଲ ଲାଗିଛି। ସେମାନେ କମେଣ୍ଟରେ ଜଣାଇଥିଲେ କେବେ ଆଲୋଚନା ହେବ ବୋଲି ମଧ୍ୟ ସେମାନେ ପଚାରିଥିଲେ। ଯେଭଳି ଭାବରେ ମୁଁ ଦେଖି ମାନେ ଦେଖିଥିଲି, ବହୁତ ଗୁଡ଼ିଏ ଆମର କମେଣ୍ଟ ଆସିଛି ଯେଉଁମାନେ କହିଛନ୍ତି ମାନେ କେବେ ହେବ ଆଲୋଚନାଟା, ପୁଣି ଆଉ ଥରେ କେବେ ହେବ। ତେବେ ପୁଣି ଆଉ ଥରେ ଆମେ ରବିବାର ପହଞ୍ଚି ଯାଇଛେ ସେମାନଙ୍କ ପାଖରେ। ତେଣୁ ଆମର ଯେଉଁ ଦର୍ଶକମାନେ ଅଛନ୍ତି ସେମାନଙ୍କ ତରଫରୁ ବି ଭାଇ ଆପଣଙ୍କୁ ବହୁତ କୃତଜ୍ଞତା ଜଣାଉଛି, ମାତୃ ଏକାଡେମୀ ତରଫରୁ ଆପଣଙ୍କୁ ବହୁତ କୃତଜ୍ଞତା ଜଣାଉଛି। ତେବେ ଦର୍ଶକମାନଙ୍କୁ ଏକଥା କହି ରଖେ, ପୁଣି ଥରେ ଆସନ୍ତା ରବିବାର ପୁଣି ଆଉଥରେ ଭାଇ ଆମ ସହିତ ମାନେ ଆଲୋଚନା କରିବେ, ଆମ ସହିତ ଉପସ୍ଥିତ ରହିବେ। ଏହି ସୌଭାଗ୍ୟ ଆମକୁ ପ୍ରାପ୍ତ ହୋଇଛି। ତେବେ ଆଜି ପାଇଁ ଏତିକି, ଭାଇଙ୍କୁ କୃତଜ୍ଞତା ଜଣାଉଛି। ନମସ୍କାର ଭାଇ, ଆଉ ଦର୍ଶକମାନଙ୍କୁ ମଧ୍ୟ ଅନେକ ଅନେକ କୃତଜ୍ଞତା। ରହିଲି ତାହେଲେ, ରହୁଛି, ନମସ୍କାର।